ପୁଣି ଗୁରୁତର ଅସୁସ୍ଥ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। କଟକ ଏସ୍ସିବି ମେଡିକାଲ କଲେଜକୁ କରାଗଲା ସ୍ଥାନାନ୍ତର। ଗତ ମାସକ ତଳେ ଅସୁସ୍ଥ ହୋଇ କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପୁଣି ଅସୁସ୍ଥ ହୋଇ ଗତ ରବିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଭାବରେ କିଡ୍ନୀ ରୋଗରେ ପୀଡ଼ିତ ଥିବାରୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଦିଲ୍ଲୀପ ବିଶ୍ୱାଳ ସୂଚନା ଦେଇଛନ୍ତି। କମଳା ପୂଜାରୀ ଆମର ଯେ ପଦ୍ମଶ୍ରୀ ଉପାଧିଧାରୀ, ତାଙ୍କର ଟିକେ ଝାଡ଼ା ଏବଂ ଜ୍ୱର ହେଇକି ସେ ଆସିଥିଲେ। ଆମର ଏଠି ଚିକିତ୍ସା କଲା ପରେ ଝାଡ଼ା ଜ୍ୱର କମିଯାଇଛି, କିନ୍ତୁ ଆମେ ଯେତେବେଳେ ରୁଟିନ୍ ଇନ୍ଭେଷ୍ଟିଗେସନ୍ ବ୍ଲଡ଼ ୟୁରିନ୍ ଏଗୁଡ଼ା ସବୁ ଟେଷ୍ଟ କଲୁ, ସେଥିରେ ଟିକେ ତାଙ୍କର ୟୁରିଆ ଆଉ କ୍ରିଏଟିନ୍ ଲେବଲ୍ ଅଧିକ ଆସିଲା ବୋଲି, ଏବଂ ଆଗରୁ ଦୁଇ ବର୍ଷ ବର୍ଷେ ତଳେ ବି ସେ ଦୁଇଥର ଆଡ଼ମିସନ୍ ହୋଇଥିଲେ। ତାଙ୍କର ଟିକେ ଏହିସବୁ ଲେବଲ୍ ବଢ଼ୁଥିଲା ବୋଲି ଆମେ ତାଙ୍କର ନେଫ୍ରୋଲୋଜି କନ୍ସଲଟେସନ୍ ପାଇଁ ଷ୍ଟେଟ୍ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଏସ୍ସି ମେଡ଼ିକାଲ କଲେଜ କଟକ ରେଫର୍ କରି ଜୟପୁର ହସ୍ପିଟାଲରୁ ଆମେ କଟକକୁ ନେଇକି ଯାଉଛୁ। ସ୍ଥାନାନ୍ତର କରାହେଇଛି, ସେଇଠି କିଛି ଟେଷ୍ଟ ଅଛି, ତ ସେଇଠି ଯାଉଛୁ ଆମେ। କ'ଣ ହେଇଛି ତାଙ୍କୁ? ଫାଷ୍ଟ ଟିକେ ଜ୍ୱର, ଟିକେ ହାତ ଗୋଡ଼ ବଥା ଟିକେ ହେଇଥିଲା, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତାଙ୍କର, ଯେଉଁଟାକି ଚିକିତ୍ସା ହେବ।